ବାପା ଆମର ଆଜି ମାଛ ଆଣିଛନ୍ତି। କି ମାଛ ହବ ବା? ଚିଙ୍ଗୁଡ଼ି କେତେ ଟଙ୍କା ଦେଲ ଯେ? 100 ଟଙ୍କା। କେତେ ଟଙ୍କା କେଜି? ଏକା ଯାହା ଥିଲା ସେତିକି ଦେଇଥିଲା 100 ଟଙ୍କା କହିଲା ଯେ 500 ଟଙ୍କା କିଲୋ ହେଲା। ଚିଙ୍ଗୁଡ଼ି ବड़ा ପସନ୍ଦ करे ତା ଓହୋ, ନା ବଢ଼ିଆ ମାଛ ଦବ। କେଉଁଠୁ ଆଣିଲ? ମାର୍କେଟରୁ? ହଇ ଜଣଙ୍କ ପାଖରେ ଦିମା କରେଣ୍ଟଟା ଡିମ୍ ହେଇଗଲା ଆସିଲା ଆଉ ଥରେ। ସଉଦା ପତ୍ର ବି ଆଜି ଆଣିଲ? ହଇ ରସୁଣ କେତେ ଟଙ୍କାର ଏକା? 75 ଟଙ୍କା 150 ଟଙ୍କା କିଲୋ। 150 ଆଉ ଏଇ ଅଦା? 25 ଟଙ୍କା ଶହେରେ ଆସିବ। ଚିନି ବି ଆଣିଥିଲ? ଜିରା କେତେ ଟଙ୍କାର ପକା? ଜିରା 250 କୁ 40 80 100 ଟଙ୍କା ଜିରା। ଆଉ ଲଙ୍କା କେତେ ଟଙ୍କାର? ଟଙ୍କା 100 ଗ୍ରାମ କେତେ ଟଙ୍କା? ଦିଅ ମାଛ ଭାଜବା ଦିଅ।